ଓଡ଼ିଆ କ୍ରିଏଟିଭ୍ ଗାର୍ଡ଼େନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ଦେଖିବା ଗୋଟେ ଦୁଦୁରା ଗଛ। ଏଇଟା ଦେଖନ୍ତୁ, ଏଇଟା ହାଇବ୍ରିଡ଼ ଦୁଦୁରା ଗଛ। ଫୁଲ ଗୁଡ଼ିକ ଦେଖନ୍ତୁ କେତେ ବଡ଼ ବଡ଼। ଏଇ ଗଛଟିରେ ଫଳ ହେଇନଥାଏ, ଏହାର ବ୍ରାଞ୍ଚ ଦେହରୁ ହିଁ ନୂଆ ଗଛ ତାକୁ କଲମି କରିକି କରାଯାଇଥାଏ। ଦେଖନ୍ତୁ ଫୁଲ ଗୁଡ଼ିକ କେତେ ବଡ଼ ବଡ଼, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଫୁଲ ଗଛଟି। ଏ ଜୁନ୍ ମାସର ଫାଷ୍ଟରେ ହେଲେ ବି କେତେ ଖରାରେ ବି ଏ ଗଛଟିରେ ଫୁଲ କେତେ ଦେଖନ୍ତୁ ସୁନ୍ଦର ଭାବରେ ଫୁଟିଛି। ଏ ଗଛଟିକୁ ଯଦି ଆମେ ଲଗାଉଛେ, ଯଦି ଛାଇ ଜାଗାରେ ଟିକେ ଅଳ୍ପ ଖରା ଅଳ୍ପ ଛାଇ ପଡ଼ୁଥିବା ଜାଗାରେ ଯଦି ଲଗାଇବା, ତାହେଲେ ଗଛଟିର ଫୁଲ ବର୍ଷ ଯାକ ଫୁଲ ଦେଇଥାଏ ଆମକୁ। ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟିଛି, କେତେ ପୁଣି କଢ଼ ବି ତା ଦେହରେ ହେଇଛି। କିନ୍ତୁ ଏ ଗଛଟା ଫଳ ହେଇନଥାଏ, ଯେଉଁଥିପାଇଁ କି ୟାର ବ୍ରାଞ୍ଚ ଗୁଡ଼ିକୁ କାଟିକି ହିଁ ଆମକୁ ନୂଆ ଗଛ କରିବାକୁ ପଡ଼ିଥାଏ। ଦେଖନ୍ତୁ ବହୁତ ସୁନ୍ଦର ଫୁଲ ଗୁଡ଼ିକ ଦେଖାଯାଇଥାଏ। ୟାକୁ ଫର୍ଟିଲାଇଜର କୌଣସି ଆବଶ୍ୟକତା ନାହିଁ। ଯଦି ଆମେ ତାକୁ ତଳେ ଲଗାଉଛେ ଗଛଟିକୁ, ତାହେଲେ କେବଳ ପାଣି ଦେଇ ଦେଲେ ହିଁ ଏଥିରେ ଗଛରେ ବର୍ଷ ଯାକ ଫୁଲ ଆମର ଧରିଥାଏ ଆଉ ଗାର୍ଡ଼େନର ଶୋଭା ବି ବଢ଼େଇଥାଏ। ଦେଖନ୍ତୁ ଛୋଟ ଗଛଟିରେ କେତେ ସାରା ଫୁଲ। ବର୍ଷା ଆସିଗଲା ପରେ ଏଇ ଗଛଟିରେ ଆହୁରି ବହୁତ ସାରା ଫୁଲ ଫୁଟିଥାଏ। ଜୁଲାଇ ଅଗଷ୍ଟ ମାସ ବେଳକୁ ଏ ଗଛଟି ଫୁଲରେ ପୁରା ଭର୍ତ୍ତି ହେଇଯାଇଥାଏ। ଶିବଙ୍କର ଅତି ପ୍ରିୟ ହେଇଥିବାରୁ ଏ ଫୁଲଟି ଆମେ ଶିବଙ୍କୁ ବି ଏ ଫୁଲଟିକୁ ଚଢ଼େଇ ପାରିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଗାଢ଼ା ପିଙ୍କ କଲର୍ ଫୁଲଟି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।